ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରରେ ହରିନାମ ହିଁ ଦେବ ଦୁର୍ଲଭ ଜିନିଷ। ହରିନାମ ଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ କିଛି ନାହିଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାମନ୍ତ୍ର, ଯେତେବେଳେ ଭକ୍ତ ଜଗନ୍ନାଥଙ୍କର ଶରଣାପନ୍ନ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ରାୟିତ କରି ନିଜର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ନିଜର କର୍ମମୟ ଜୀବନକୁ ପରାଙ୍ଗପୁଷ୍ଟ କରିବାକୁ, ଉଦ୍ବୃଦ୍ଧ କରିବାକୁ, ଦେଦୀପ୍ତ କରିବାକୁ, ଉଦ୍ଦୀପ୍ତ କରିବାକୁ ପ୍ରଚେଷ୍ଟା କରେ, ସେତେବେଳେ ସେ ନିରନ୍ତର ସେ ମନ୍ତ୍ରକୁ ଜପ କରିଥାଏ। ଆମେ ଯେତେବେଳେ ଜଗନ୍ନାଥଙ୍କର ଦୀକ୍ଷା ଲାଭ କରୁ, ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଦୀକ୍ଷା ମନ୍ତ୍ର ରୂପେ ପ୍ରଦାନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାମନ୍ତ୍ର କହିଲେ ଓಂ ଜୟ ଜଗନ୍ନାଥ, ସପ୍ତ ଅକ୍ଷର ବିଶିଷ୍ଟ ଏ ହେଉଛି ଶ୍ରୀ ଜଗନ୍ନାଥ ମହାମନ୍ତ୍ର। ଯେଉଁ ପବିତ୍ର ମନ୍ତ୍ର ସ୍ୱୟଂ ବ୍ରହ୍ମା ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଯେତେବେଳେ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପ୍ରଦାନ କରିଥିଲେ, ଶ୍ରୀ ଜଗନ୍ନାଥ ମହାଯଜ୍ଞ ପ୍ରଥମ କରି ଶ୍ରୀକ୍ଷେତ୍ରରେ କରିଥିଲେ ଏବଂ ଶ୍ରୀ ଜଗନ୍ନାଥ ମହାମନ୍ତ୍ରରେ ନିରନ୍ତର ଅଖଣ୍ଡ ଆହୁତି ପ୍ରଦାନ କରିଥିଲେ, ସେଇ ପବିତ୍ର ଅମୃତମୟ ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜଗନ୍ନାଥ ପ୍ରେମୀମାନେ, ଭକ୍ତମାନେ ଦୀକ୍ଷା ଗ୍ରହଣ ସମୟରେ ଲାଭ କରନ୍ତି। ଏବଂ ଯେଉଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ଯଦି ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜପ କରି କରି ସୁନ୍ଦର 7ଟି ଜାଗା ରହିଛି, ଯେମିତି ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ର, ସେମିତି ଯେଉଁ ଭକ୍ତ ଏଇ ଯେଉଁ 7ଟି ଜାଗା ଅଛି ଶ୍ରୀକ୍ଷେତ୍ର ଭିତରେ, ଯେତେବେଳେ କେତେବେଳେ ଏ ମହାମନ୍ତ୍ର ଜପ କରିବ, ଯେତେବେଳେ ବଡ଼ ଦାଣ୍ଡରେ ଆପଣ ଦର୍ଶନ ପାଇଁ ଆସୁଛନ୍ତି, ପ୍ରଥମେ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓಂ ଜୟ ଜଗନ୍ନାଥ ଜପ କରି କରି ଆସୁଥିବ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବ, ସେତେବେଳେ ମଧ୍ୟ ଏହି ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜପ କରି କରି ଭକ୍ତମାନେ ଦର୍ଶନ କରନ୍ତି। ଯେତେବେଳେ ପରିକ୍ରମା କରନ୍ତି, ଜଗନ୍ନାଥ ମନ୍ଦିର ଚାରିପଟେ ପରିକ୍ରମା କରନ୍ତି, ସେତେବେଳେ ମଧ୍ୟ ଏହି ଶ୍ରୀ ଜଗନ୍ନାଥ ମୁଖ୍ୟ ମନ୍ତ୍ର, ଦିବ୍ୟ ମନ୍ତ୍ର, ନିର୍ବାଣ ମନ୍ତ୍ର, ପରମାର୍ଥିକ ମନ୍ତ୍ର, ମୂଳ ମନ୍ତ୍ର ଏଇ ଓಂ ଜୟ ଜଗନ୍ନାଥଙ୍କୁ ଜପ କରି କରି ଆସନ୍ତି। ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି, ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଏଇ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜପ କରି କରି ଆସନ୍ତି। ମହୋଦଧିରେ ଆବିର୍ଭାବ ପୀଠରେ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଦାରୁ ଆସିକରି ଲାଗିଥିଲେ, ସମଗ୍ର ମହୋଦଧି ପୀଠରେ ଯେତେବେଳେ ଭକ୍ତ ବୁଲୁଥାଏ, ଏଇ ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ର ନିରନ୍ତର ଜପ କରୁଥାଏ। ଯେଉଁଠି ମହାପ୍ରଭୁଙ୍କର ଦାରୁ ଆସିଥିଲା, ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ରଥ ପହଞ୍ଚିଯାଏ, ସେଠି ଭକ୍ତମାନେ ମଧ୍ୟ ଏ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପ କରୁଥାନ୍ତି। ଚାପ ପୁଷ୍କରଣୀର ଚତୁଃପାର୍ଶ୍ୱରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଥାନ୍ତି, ଚାପର ପୁଷ୍କରଣୀର ଚତୁଃପାର୍ଶ୍ୱରେ ଯଦି ବୁଲି ବୁଲି ଭକ୍ତ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପ କରେ, ତାହେଲେ ତାର ଈଶ୍ୱର ପ୍ରାପ୍ତି ନିଶ୍ଚିତ ହୋଇଥାଏ। କେବଳ ସେତିକି ନୁହେଁ, ଆନନ୍ଦ ବଜାରରେ ଯେତେବେଳେ ମହାପ୍ରସାଦ ସେବନ କରେ, ଏଇ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ମନରେ ଜପି ଜପି ଯଦି ଆମେ ପ୍ରସାଦ ସେବନ କରୁ, ତାହେଲେ ଅମୃତ ପ୍ରାପ୍ତି ହେଇଥାଏ, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିଥାଉ। ଏ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଭିତରେ ସ୍ୱୟଂ ଜଗନ୍ନାଥ ବିରାଜମାନ ଥାନ୍ତି। ମନ୍ତ୍ରରେ ପ୍ରଭୁ ସବୁବେଳେ ବିରାଜମାନ ଥାନ୍ତି। ରାମ ନାମ କୁହନ୍ତୁ, କୃଷ୍ଣ ନାମ କୁହନ୍ତୁ, ବିଷ୍ଣୁ ନାମ କୁହନ୍ତୁ, ପ୍ରଭୁଙ୍କର ଯେକୌଣସି ନାମରେ ପ୍ରଭୁ ବିଦ୍ୟମାନ ଥାନ୍ତି। ପ୍ରଭୁର ନାମ, ପ୍ରଭୁଙ୍କ ଭଳି ପ୍ରଭୁଙ୍କର ନାମ ଅତ୍ୟନ୍ତ ଶକ୍ତିଶାଳୀ। ପ୍ରଭୁଙ୍କର ପ୍ରଦତ୍ତ ମହାମନ୍ତ୍ର, ପ୍ରଭୁଙ୍କର ସତନାମ ପ୍ରଭୁଙ୍କ ଭଳି ଶକ୍ତିଶାଳୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବ ସ୍ୱୟଂ ଅହଲ୍ୟାକୁ ଉଦ୍ଧାର କରିଥିଲେ, କରିଥିଲେ କି ନାହିଁ? କିନ୍ତୁ ପ୍ରଭୁଙ୍କର ଆବର୍ତ୍ତମାନ ପରେ, ପ୍ରଭୁ ପଳେଇଗଲା ପରେ ରାମଙ୍କର ନାମ ଆଜି ସମଗ୍ର ବିଶ୍ୱ ଜପ କରୁଛି। ଆଜି ହଜାର ହଜାର ଅବହେଳିତ ଅହଲ୍ୟା ପ୍ରଭୁଙ୍କୁ ଆଧାର କରି, ରାମ ନାମକୁ ଆଧାର କରି ମୋକ୍ଷ ପ୍ରାପ୍ତି ହେଉଛନ୍ତି। କେତେ ଦୁଃଖୀ ଲୋକ, କେତେ ଅଭାବୀ ଲୋକ, ଜଞ୍ଜାଳ କ୍ଲିଷ୍ଟ, ଯାତନା କ୍ଲିଷ୍ଟ, ଜର୍ଜରିତ, ଲାଞ୍ଛିତ, ନିର୍ଯାତିତ, ଘୃଣିତ, ଅପହେଳିତ ମଣିଷ ଆଜି ପ୍ରଭୁ ନାମ ନେଇକରି ସାମ୍ୟକ ଆନନ୍ଦ ଟିକେ ପାଉଛି। ଆଜି କୃଷ୍ଣଙ୍କ ନାମ ପ୍ରେମ ଆଜିକାଲି ସଂସାରର ନାହିଁ, ଭକ୍ତି ଆଜିକାଲି ସଂସାର ନାହିଁ, ଭାବ ସଂସାରରୁ ଦୂରେଇ ଗଲାଣି। ଆମେ ସବୁ ସ୍ୱାର୍ଥନ୍ୱେଷୀ ହେଇପଡ଼ିଛେ। ଆମେ କର୍ମର ଦ୍ୱାହି ଦେଇ ଅପକର୍ମ କରି ଚାଲିଛେ। ଆମେ ସମସ୍ତେ ଭୁଲ କରୁଛେ, କିନ୍ତୁ ଭୁଲର ଏକ ସମାଧାନ ବି ଅଛି, ଆଉ ସେ ସମାଧାନ ସେ ନାମୀ ହିଁ ଦେଇଥାନ୍ତି। ନିରନ୍ତର ସେ କୃଷ୍ଣଙ୍କ ନାମ ଜପ କଲେ, ନିରନ୍ତର ସେ ରାମଙ୍କ ନାମ ଜପ କଲେ ଏ ଜଗତ ଉଦ୍ଧାର ହେଇପାରିବ। ତେଣୁ ଏ ନାମର କେତେ ସାମର୍ଥ୍ୟ, ଏ ନାମ ପ୍ରଭୁ ପ୍ରଭୁ ରାମଙ୍କର କଥା ଧରନ୍ତୁ, ସେ ରାବଣକୁ ନିହତ କରିଥିଲେ, କୁମ୍ଭକର୍ଣ୍ଣକୁ ନିହତ କରିଥିଲେ, ମହିରାବଣକୁ ନିହତ କରିଥିଲେ, କିନ୍ତୁ ରାମ ନାମ ଆଜି ଏ ସଂସାରର ବଡ଼ ବଡ଼ ରାକ୍ଷସକୁ ନିହତ କରୁଛନ୍ତି। କେତେ ବଡ଼ ଦୁର୍ଦ୍ଧର୍ଷ ଲୋକମାନେ ରାମ ନାମର ଶରଣାପନ୍ନ ହେଇ, ରାମ ନାମର ବଶବର୍ତ୍ତୀ ହେଇକିରି ନିଜ ଜୀବନର ପରିପାଟିକୁ ବଦଳେଇ ଦେଉଛନ୍ତି, ନିଜ ଜୀବନର ସଂସ୍କାରକୁ ବଦଳେଇ ଦେଇ ସାରିଲେଣି, ବାଲ୍ମୀକି ହେଇଗଲେଣି, ମହା ହତ୍ୟାକାରୀରୁ ବାଲ୍ମୀକିରେ ପରିଣତ ହୋଇଛନ୍ତି। ପ୍ରଭୁଙ୍କର ନାମ, କୃଷ୍ଣଙ୍କର ନାମ, ହରେ କୃଷ୍ଣ ନାମ, ଗୀତାର ନାମ, ଭାଗବତର ନାମ, ମହାଭାରତର ନାମ ଏ ସମଗ୍ର ବିଶ୍ୱକୁ ଆଜି ବିଧୌତ କରିଦେଲାଣି। ସେମିତି ଯେତେବେଳେ ଭକ୍ତ ପ୍ରଭୁଙ୍କର ନାମକୁ ନିରନ୍ତର ଜପ କରେ, କ'ଣ ହୁଏ? ନାମ ଭିତରେ ନାମୀ ଅଛନ୍ତି, ପ୍ରଭୁ ଅଛନ୍ତି। ତେଣୁ ମଣିଷ ଯେତେବେଳେ ନାମକୁ ଜପ କରିକିରି ଏ ଅନ୍ତର ଭିତରେ ସେ ନାମୀକୁ ଜୀବନ୍ତ କରିଦିଏ, ଉର୍ଦ୍ଧ୍ୱଗାମୀ କରିଦିଏ। ଏ ରକ୍ତର ନର୍ଥ ପୋଲ୍ ଅଛି, ସାଉଥ୍ ପୋଲ୍ ଅଛି, ଏ ମାଂସ କଣିକାର ନର୍ଥ ପୋଲ୍ ଅଛି, ସାଉଥ୍ ପୋଲ୍ ଅଛି। ଯେତେବେଳେ ଜୀବ ପ୍ରଭୁଙ୍କର ନାମ ଜପ କରେ, ମଣ୍ଡନ କରେ, ପ୍ରଭୁଙ୍କର ସ୍ୱରୂପ ତା ଆଗରେ ଉଦ୍ଭାସିତ ହୋଇ ଉଠେ ଏବଂ ତା ଶରୀରରେ ଗୋଟାଏ ଡିଭାଇନ୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ। ଆପଣ ଯେତେ ଅପକର୍ମ କରିଥାନ୍ତୁ, ଯେତେ କୁକର୍ମ କରିଥାନ୍ତୁ, ଯେତେ କଦର୍ଯ୍ୟ କାର୍ଯ୍ୟରେ ଲିପ୍ତ ଥାଆନ୍ତୁ ନା କାହିଁକି, ଯେମିତି ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା, ତା ଭିତରେ ସ୍ୱାତନ୍ତ୍ର୍ୟତା ରହିଛି। ପ୍ରଭୁଙ୍କର ନାମ ଭିତରେ ଏକ ସ୍ୱତନ୍ତ୍ର ସତ୍ତା, ଏକ ସ୍ୱତନ୍ତ୍ର ଶକ୍ତି ରହିଛି, ଯାହାକୁ ମଣିଷକୁ ନିୟନ୍ତ୍ରଣ କରେ, ମଣିଷର କର୍ମକୁ ନିୟନ୍ତ୍ରଣ କରିଥାଏ, ମଣିଷର ସଂସ୍କାରକୁ ନିୟନ୍ତ୍ରଣ କରିଥାଏ, ମଣିଷର ସାଧନାକୁ ନିୟନ୍ତ୍ରଣ କରିଥାଏ, ମଣିଷର ବୋଧକୁ ନିୟନ୍ତ୍ରଣ କରିଥାଏ, ମଣିଷର ଜ୍ଞାନକୁ ନିୟନ୍ତ୍ରଣ କରିଥାଏ। ତେଣୁ ଯେତେବେଳେ ଆମେ ନାମ ଜପ କରୁ, ଆମ ଶରୀରରେ ଗୋଟେ ଡିଭାଇନ୍ ଭାଇବ୍ରେସନ୍ ପ୍ରତିଧ୍ୱନିତ ହୁଏ, ପ୍ରକମ୍ପିତ ହୁଏ ଏବଂ ସବୁ north pole, south pole, blood, flesh, ଅନ୍ୟାନ୍ୟ ପାର୍ଟିକଲ୍ ଗୁଡ଼ାକ ସବୁ ଡିଭାଇନ୍ ଭାଇବ୍ରେସନ୍ ଆଡ଼କୁ ଆକର୍ଷିତ ହୋଇକରି ଆସନ୍ତି। ପର୍ଯ୍ୟାୟକ୍ରମେ ଆମର ପ୍ରବୃତ୍ତିର ପରିବର୍ତ୍ତନ ହୋଇଯାଏ, ଆମର ସୋଚର ପରିବର୍ତ୍ତନ ହୋଇଯାଏ, ଚିନ୍ତାଧାରାର ପରିବର୍ତ୍ତନ ହୋଇଯାଏ। ତେଣୁ ନାମ ହେଉଛି ଏତେ ଶକ୍ତିଶାଳୀ। ଏ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ର ହେଉଛି ଶ୍ରେଷ୍ଠ ନାମ। ଆଜି ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଓଡ଼ିଶାର ଲୋକ, ଆମେ ଗରିବ ଲୋକ, ଆମର ଘର ନାହିଁ, ଆମର ଖାଇବାକୁ ନାହିଁ, ଆମର ବଡ଼ ସଂସ୍କୃତି ଅଛି, ଆମର ବଡ଼ ସଂସ୍କାର ଅଛି। ସବୁ ସମଗ୍ର ବିଶ୍ୱର ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର ଶରଣାପନ୍ନ ହୋଇଛନ୍ତି। ଏ ସଭ୍ୟତା ଅଛି, ଏ ଭାବଧାରା ଅଛି, ଏ ଚିନ୍ତାଧାରା ଅଛି, ଏ ସଂସ୍କାର ଅଛି, କିନ୍ତୁ ଆମେ ସେଥିରୁ ଧାର ଧାରୁନି। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ରତ୍ନ ସିଂହାସନରେ ବସି ବଳିଆର ଭୁଜ ଉତ୍ତୋଳନ କରି କହୁଛନ୍ତି, ହେ ଭକ୍ତମାନେ, ଯେଉଁ ଭକ୍ତମାନେ ଅନ୍ତର ଭିତରେ ଯେତେ ଦୁଃଖ ଥାଉ, ଯଦି ମୋର ନାମକୁ ଜପ କରନ୍ତି, ନାମର ଯେଉଁ ଜ୍ୟୋତି, ସେ ଜ୍ୟୋତି ବଳରେ ତାଙ୍କ ଶରୀର, ଆମର କାହା ପାଖରେ ଜଞ୍ଜାଳ ନାହିଁ, କିଏ ଖରାପ ଚିନ୍ତା କରୁନି। ଏଇ ପିଲା ପାଠ ପଢ଼ିଲାନି, ଏଇ ପୁଅ ଜନ୍ମ ହେଲାନି, ଜନ୍ମ ହେଲା ତ କଥା ମାନୁନି, ଏଇ ପାଠ ପଢ଼ିଲାନି, ବାଳୁଙ୍ଗା ହେଲା, ଚାକିରି ପାଇଲାନି, ହେଇ କି ଖରାପ କାମ କଲା, ହେଇ ମୁଁ ମଦ ପିଇଲି, ହେଇ ସେ ଖରାପ କାମ କଲା, ହେଇ ଟଙ୍କା ଚୋରି କରି ନେଇଗଲା, ହେଇ ଅମକି। ଜଞ୍ଜାଳ କାହା ପାଖରେ ନାହିଁ, ଅଭାବ କାହା ପାଖରେ ନାହିଁ, କିନ୍ତୁ ସେଇଠି ରହିଗଲେ ହେବ କି? ତେଣୁ ପ୍ରଭୁ କହୁଛନ୍ତି, ଅନ୍ତର ଭିତରେ ଯଦି ଯେତେ ଅନ୍ଧକାର ଆସୁଛି ଆସୁ, ଯେତେ ଅପସଂସ୍କାର ଚିନ୍ତାଧାରା ଆସୁଛି ଆସୁ, ଡିବିଟିଏ ଜଳେଇ ଦିଅ। ଡିବିଟିଏ କେମିତି ଜଳେଇବ? ଆଲୁଅ ଟିକେ ଜଳେଇ ଦିଅ, କ୍ୟାଣ୍ଡେଲ୍ ଟିକେ ଜଳେଇ ଦିଅ, ହୃଦୟ ଭିତରେ ପ୍ରଭୁଙ୍କର ନାମର ଜ୍ୟୋତିକୁ ଜଳେଇ ଦିଅ। ଆମେ ସିନା ଅନ୍ଧାରକୁ ଦୂର କରିପାରିବା ନାହିଁ, କିନ୍ତୁ ଯେଉଁଠି ଆଲୁଅ ଜଳିବ ସେଠି ଅନ୍ଧାର ରହିପାରିବ ନାହିଁ। ଏ ସଂସାର ଯାକ ରାତିରେ ଅନ୍ଧାର ଅଛି। ଆପଣ ଗୋଟାଏ ଡିବି ଲଗେଇଲେ କ'ଣ ସଂସାର ଯାକକୁ ଆଲୁଅ ଦେଇଦେବେ କି? ଗୋଟାଏ କ୍ୟାଣ୍ଡେଲ୍ ଲଗେଇଲେ ସଂସାରକୁ ଆଲୁଅ ଦେଇଦେବେ କି? ଦେଇପାରିବେନି। କିନ୍ତୁ ଯେଉଁଠି ଆପଣ କ୍ୟାଣ୍ଡେଲ୍ଟେ ଲଗେଇବେ, ତା ଚାରିପାଖରେ ଅନ୍ଧାର ରହିବ ନାହିଁ। ତେଣୁ ଆସୁଛି ବିଭିନ୍ନ ପ୍ରକାର ପୋଷଣ, ବିଭିନ୍ନ ପ୍ରକାର ଯାତନା, ବିଭିନ୍ନ ପ୍ରକାର ଅପସଂସ୍କୃତିକ ଚିନ୍ତାଧାରା, ଖରାପ ଚିନ୍ତାଧାରା ଆସୁଛି, ଆସୁ, ନାମକୁ ଜୀବିତ କରନ୍ତୁ, ନାମ କରି ଚାଲନ୍ତୁ। ପ୍ରଭୁ ଅଛନ୍ତି, ଆମକୁ ଉଦ୍ଧାର କରିବେ। ନାମୀ ଅଛନ୍ତି, ଆମକୁ ଦିଗ୍ଦର୍ଶନ ଦେବେ, ସବୁ ସମସ୍ୟାର ସମାଧାନ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।